ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟରେ ନୂଆ ଓଡ଼ିଶା ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର କୁପାରୀଠାରେ ଓଡ଼ିଶା ସରକାରଙ୍କ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଯାଇଛି। ତା 13/12/2023 ନିକଟରୁ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୁପାରୀ ପଞ୍ଚାୟତ ଅଧୀନସ୍ଥ କୁପାରୀ ମାର୍କେଟରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଗତ 19 ତାରିଖରେ ମହାବିଦ୍ୟାଳୟ କ୍ୟାମ୍ପସ୍ ମଧ୍ୟରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା ବେଳେ ଏହି କାର୍ଯ୍ୟକ୍ରମରେ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ରକ୍ତଦାନ ଶିବିରକୁ ଶିମିଳିଆ ଖଇରା ନିର୍ବାଚନ ମଣ୍ଡଳ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ରବୀନ୍ଦ୍ର କୁମାର ସେଣ୍ଡ ଯୋଗଦାନ କରିଥିବା ବେଳେ ତା 22/12/2023 ଶିକ୍ଷକ ଦିନ ମହାବିଦ୍ୟାଳୟ ପଡ଼ିଆରେ 500 ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏକ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଡଗରପଡ଼ା ବିବେକ ଭାରତୀ ଆଶ୍ରମର ମୁଖ୍ୟ ଯୋଗୀ ଲମ୍ବୋଦର ବାବା ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ବିବେକାନନ୍ଦ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଅବସରପ୍ରାପ୍ତ ସେନାଧିକାରୀ ଓ ସାମାଜିକ କର୍ମୀ ଶ୍ରୀ ସରୋଜ କୁମାର ମହାପାତ୍ର ରକ୍ତମୁକ୍ତ ଆଧୁନିକ ଜୀବନଶୈଳୀ ଉପରେ ଛାତ୍ରଛାତ୍ରୀ ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ଅଭିଭାଷଣ ପ୍ରଦାନ କରିଥିଲେ। 22/12/2023 ଦିନ ଗଡ଼ପୋଖରୀ ପଞ୍ଚାୟତ ଅଧୀନସ୍ଥ ବାରାଜୋଡ଼ି ଗ୍ରାମ ଓ ଅନ୍ୟ ଆଖପାଖ ଗ୍ରାମରେ ସ୍ୱଚ୍ଛତା ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉପରୋକ୍ତ କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଗନ ବିହାରୀ ରାଉତଙ୍କ ତତ୍ତ୍ୱାବଧାନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଅଧ୍ୟାପକ ଅଧ୍ୟାପିକା ଅନ୍ୟ କର୍ମଚାରୀ ଓ ଛାତ୍ରଛାତ୍ରୀମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।